ବିଜୁ ବାବୁଙ୍କର ପ୍ରକୃତ ଡାଇରିଙ୍ଗନେସ୍ ମାନେ ମୋର ବି ତାଙ୍କଠୁ ଟିକେ ସାହସ ବଢ଼ିଛି। ମୋର ମହତାବ ସେ କି କାମ ନୁହଁ, ମହତାବ ପାଇଁ କାମ କଲାବେଳେ ହିମାଳୟ ଭଳିଆ ଛାତି, ବିଜୁ ବାବୁଙ୍କ କାମ କଲେ ଖଣ୍ଡଗିରି ଭଳିଆ ଲାଗିବ ମୋତେ। ମହତାବ ମହତାବ ସେଇ ଡାଇରିଙ୍ଗନେସ୍ଟା ତାଙ୍କର ଅଛି, ମୁଁ ଭାରି ଭଲ ପାଏ। ହଁ ସିରିୟସ୍ ଡିସିସନ୍ ନେବ ସିଏ, ଯେଉଁଟା ଲୋକଙ୍କ ପାଇଁ ଦରକାର, ଭୁଲ ହଉ ଠିକ ହଉ, କିନ୍ତୁ ଡିସିସନ୍ ଡିସିସନ୍। ଆଉ ହଜାର ପ୍ରକାର ପଛକୁ ଆଗକୁ ତାଙ୍କର ନଥିଲା, ଯଦି ସେ ଡିସିସନ୍ ନ ନେଇଥାନ୍ତା ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଧରି ପାରାଦ୍ୱୀପରେ ବନ୍ଦ ରହିଥାନ୍ତା, ଆଉ କ'ଣ ତାଙ୍କ ଜୀବନରେ କରିଛନ୍ତି କି? ଦୁଇ ଚାରିଟା କଲେଜ କରିଛି, ମୁଁ ତେରଟା କଲେଜ କରିଛି, ଆଉ କ'ଣ ଜୀବନରେ ବି ଯିବ କ'ଣ କରିଛନ୍ତି କି? ପାରାଦ୍ୱୀପ ତାଙ୍କୁ ଏତେ ବଡ଼ ସମ୍ମାନ ଦେଇଛି, ପାରାଦ୍ୱୀପ ତାଙ୍କୁ କିଏ ସମ୍ମାନ ଦେଇଛି? ସେ ହେଉଛନ୍ତି ଡକ୍ଟର ମହତାବ ଏବଂ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ପାଖେ ପହଞ୍ଚେଇଥିଲେ ମହତାବ, ମୁଁ ମହତାବଙ୍କଠୁ ଶୁଣିଛି। ତେଣୁ ସମସ୍ତେ ସମସ୍ତଙ୍କ ସହଯୋଗରେ ଉଠିଥାନ୍ତି, କିଏ କହିଥାଉ ମୁଁ ଉଠିଛି, ଯେଉଁଟାକୁ ଭୁଲ କଥା। ଏ ରାଜ୍ୟର ଯେଉଁ ନେତା ଆମେ ଏଇନା ଅଛୁ, ଯେତେ ଭିତରେ କାହାର କ'ଣଟା ଥିଲା ଯେ ଏ ଛୋଟ ଛୋଟ ରଜା, ପୁରୀ ରଜା, ବଲାଙ୍ଗୀର ରଜା, କଳାହାଣ୍ଡି ରଜା, ସୁନ୍ଦରଗଡ଼ ରଜା, ଇଏ କି ରଜା? ଏ ମୈସୁର, ଜୟପୁର କି ଗ୍ୱାଲିୟର, ଏ ରଜାଙ୍କର ଏ ଗୁମାସ୍ତାଙ୍କ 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 ଗୁମାସ୍ତା ହେବେ ନା ନାହିଁ? କୋଉ ଧନୀ ଲୋକ ଗୁଡ଼ା ଦେଲେ ୟାରି ଭିତରେ ଖଣି ଫଣି ବିକ୍ରି କରି ରାଜନୀତି କରେ ପୁଳେ ପଇସା କିଛି ଲୋକ ଆମେ କଲୁଣି। ଏବଂ ଦ୍ୱିତୀୟ ହେଉଛି ମହତାବ ରାଜଧାନୀ ଏଠି କରିଦେବା ଦ୍ୱାରା ଭୁବନେଶ୍ୱର ଚାରିପାଖେ ଯାକ ଜମି ରେଟ୍ ବଢ଼ିଗଲା କୋଟି, ହାରାହାରି ହେଇନା ଆମେ ପ୍ରାୟ 50,000 ଲୋକ କୋଟିପତି ଭୁବନେଶ୍ୱର ଚାରିପାଖେ ଯାକ, ପଟିଆ ଝାଡ଼ ଫଡ଼ା ଫଡ଼ା ଧରି ଜଟଣୀ ପଟଣୀ ଧରି ଆମ ଜମି ଏକର ଚାଲା 3,000, ଏଇଟା 3 କୋଟି କେବଳ ହରେକୃଷ୍ଣ ମହତାବ। ଯଦି ଏଡ଼େ ବଡ଼ ଭୁବନେଶ୍ୱର ହେଇଛି କେବଳ ଜାନିକି ଭଲ ପଟ୍ଟନାୟକ, ଆଉ ଏବେ ନବୀନ କରିଛନ୍ତି, କାହିଁ ଆମେ ନିନ୍ଦିବା? ଯିଏ କରିବ ମୁଁ କହିପାରି, ଆଉ ନନ୍ଦିନୀ ଦେବୀ, ନନ୍ଦିନୀ ଦେବୀ ଜାନିକି ଭଲ ପଟ୍ଟନାୟକ ନନ୍ଦନକାନନରୁ ନେଇକରି କେଉଁଠି ପୋଖରୀପୁଟରେ ନେଇ ପହଞ୍ଚେଇ ଦେଲେ ଏରୋଡ୍ରମ୍, ଏ ଭୁବନେଶ୍ୱର ସହରକୁ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଲକ୍ଷ୍ମୀସାଗର, ବରଗଡ଼, ଡୁମଡୁମା, ଆମର ବରମୁଣ୍ଡା, ଯେତେ ହାଉସିଂ ବୋର୍ଡ, ଯେତେ କଲୋନୀ, ଜାନିକି ଭଲ ପଟ୍ଟନାୟକ ଆଉ ହଜାର ଦିନ ହଜାର କୋଟିରେ ରସୁଲଗଡ଼ରେ ଏଇ ଯେଉଁ କିଡ୍ସ ଫିଡ୍ସ ହେଇଛି, ଜାନିକି ପଟ୍ଟନାୟକ ନା ଆଉ ସେ ଜାଗା ଦେଲା କ'ଣ? ସେଟା କିଡ୍ସ ହେଲା କି ଆଇଟିଆର୍ ହେଲା? ଏଡ଼େ ବଡ଼ ଭୁବନେଶ୍ୱର ହେଇଛି କେବଳ ମୂଳଦୁଆ ହରେକୃଷ୍ଣ ମହତାବ।